କୋଟିଏରେ ଗୋଟିଏ ହୋଇଥାନ୍ତି ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି। ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ସୋମବାର ଦିନ ଚନ୍ଦ୍ରମାଙ୍କର ହୋଇଥାଏ, ଏଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ମନ ସବୁବେଳେ ଚଞ୍ଚଳ ହୋଇଥାଏ। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ରାଗ ବହୁତ ଅଧିକ ହୋଇଥାଏ, କିନ୍ତୁ ସ୍ୱଭାବରେ ବହୁତ ସରଳ ହୋଇଥାନ୍ତି ଏମାନେ। ଏମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ରହିଥାଏ। ଆପଣମାନେ କେଉଁ ବାରରେ ଜନ୍ମ ହୋଇଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କୁ ଭାଗ୍ୟଶାଳୀ ବୋଲି ମନାଯାଏ, ଏଥିପାଇଁ ଏମାନେ ଯେକୌଣସି ସମସ୍ୟାରେ ଫସିଲେ ବି ସହଜରେ ଏହି ସମସ୍ୟାରୁ ମୁକୁଳି ଯାଆନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର କଥାବାର୍ତ୍ତା କଳା ଥାଏ, ଏତେ କଥାବାର୍ତ୍ତା କରନ୍ତି ଯେ ସାମ୍ନାବାଲା ଯେକୌଣସି କଥା କହୁଥିଲେ ବି ସେ ମୁହଁ ବନ୍ଦ କରାଇ ଦିଅନ୍ତି। ତେଣୁକରି ଏହିବାର ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଠାରୁ ଟିକେ ସତର୍କ ରହିବେ। ଶୁକ୍ରବାରରେ ଜନ୍ମ ହୋଇଥିବା ବ୍ୟକ୍ତି ମା ମହାଲକ୍ଷ୍ମୀଙ୍କର ହୋଇଥାନ୍ତି, ସେଇଥିପାଇଁ ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ମାଆଙ୍କର ବିଶେଷ କୃପା ରହିଥାଏ। ଏହି ବ୍ୟକ୍ତିଙ୍କୁ ସେଥିପାଇଁ ସବୁବେଳେ ସୁଖ ଏବଂ ସୁବିଧା ପ୍ରାପ୍ତି ହୋଇଥାଏ। ଶନିବାର ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ଅସୀମ କୃପା ରହିଥାଏ। ଏହି ଲୋକଙ୍କୁ କଥା କଥାରେ ରାଗ ଆସିଯାଏ, ଏହି ବ୍ୟକ୍ତିମାନେ ବହୁତ କଷ୍ଟ କରିକି ନିଜ ଭାଗ୍ୟ ବଦଳାଇ ଦେଇଥାନ୍ତି। ଏବେ ଜାଣିବା ପରବର୍ତ୍ତୀ ବାର ମାନେ ରବିବାର। ରବିବାର ଦିନ ସୂର୍ଯ୍ୟଦେବଙ୍କ ବାର, ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଥାଏ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଆୟୁଷ ପ୍ରାପ୍ତି କରିଥାନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଯାଏଁ ଆପଣ ଯଦି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତୁରନ୍ତ କରିନିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।